ପିଙ୍କ ହ୍ୱାଟ୍ସଆପ୍ ଖେଳାଇଛି ଆତଙ୍କ। ସାଇବର ଠକଙ୍କ ହାତକୁ ପଳାଉଛି ଫୋନ୍ର ସବୁ ଇନଫର୍ମେସନ। ପ୍ରାଇଭେସି ମୋମେଣ୍ଟର ଫଟୋ ମଧ୍ୟ ହୋଇଯାଉଛି ଚୋରି। ତେବେ ଆପଣଙ୍କୁ ରହିବାକୁ ପଡ଼ିବ ସତର୍କ। ଦେଶ ଓ ରାଜ୍ୟରେ ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ସୋସିଆଲ ମିଡିଆ ମାଧ୍ୟମରେ ଲୋକେ ବଡ଼ ଧରଣର ଠକାମିର ଶିକାର ହେଉଛନ୍ତି। ଏବେ ପୁଣି ହ୍ୱାଟ୍ସଆପ୍ ଜରିଆରେ ଠକେଇ ଚାଲିଛି। ଆପଣ ଯେଉଁ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ତାହାର ଲୋଗୋ ହେଉଛି ଗ୍ରୀନ୍, ମାନେ ସବୁଜ ରଙ୍ଗର। କିନ୍ତୁ ଆମେ ଆଜି ଆପଣଙ୍କୁ କହୁଛୁ ପିଙ୍କ ହ୍ୱାଟ୍ସଆପ୍ କଥା, ପିଙ୍କ ଲୋଗୋ କଥା। ଏହା ଏବେ ଚାରିଆଡ଼େ ଆତଙ୍କ ଖେଳାଉଛି। ଏହାକୁ ବ୍ୟବହାର କରିଥିବା ଲୋକେ ଠକାମି ଓ ଲୁଟ୍ର ଶିକାର ହେଉଛନ୍ତି। ସାଇବର ଠକମାନେ ହ୍ୱାଟ୍ସଆପ୍ ୟୁଜର୍ସଙ୍କୁ ଅଧିକ ଫିଚର ଥିବା ପିଙ୍କ ହ୍ୱାଟ୍ସଆପ୍କୁ ଡାଉନଲୋଡ୍ କରିବାକୁ ବାଧ୍ୟ କରୁଛନ୍ତି। ଲିଙ୍କ ଜରିଆରେ ପିଙ୍କ ହ୍ୱାଟ୍ସଆପ୍କୁ ଡାଉନଲୋଡ୍ କରିବା ମାତ୍ରେ ଫୋନ୍ର ସମସ୍ତ କଣ୍ଟ୍ରୋଲ ସାଇବର ଠକଙ୍କ ହାତକୁ ଚାଲିଯାଉଛି। ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ତଥ୍ୟ, ଗୋପନୀୟ ଫାଇଲ୍, ବ୍ୟକ୍ତିଗତ ଫଟୋ, ଭିଡ଼ିଓ ସହ ଫୋନ୍ରେ ଥିବା ସବୁ ତଥ୍ୟ ସାଇବର ଲୁଟେରାମାନେ ନେଇଯାଉଛନ୍ତି। ଫଳରେ ବ୍ଲାକମେଲିଂ କରି ପଇସା ହାତଉଛନ୍ତି। ଏଭଳିକି ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ପଇସା ଗୋଲ ହୋଇଯିବାର ସମ୍ଭାବନା ରହିଛି। ସାଇବର ଠକମାନେ ପିଙ୍କ ହ୍ୱାଟ୍ସଆପ୍ ବ୍ୟବହାରକୁ ବଢ଼ାଇବା ପାଇଁ ମେସେଜ ମାଧ୍ୟମରେ ଆପ୍ର ସମ୍ପ୍ରସାରଣ କରୁଛନ୍ତି। ବନ୍ଧୁ ତଥା ପରିବାରବର୍ଗଙ୍କୁ ଏହି ଠକ ଆପ୍କୁ ସେୟାର କରିବାକୁ ସାଇବର ଲୁଟେରାମାନେ ପ୍ରବର୍ତ୍ତାଉଛନ୍ତି। ତେବେ କେବଳ ଆଣ୍ଡ୍ରଏଡ୍ ୟୁଜର୍ସ ଏହି ଠକାମିର ଶିକାର ହେଉଛନ୍ତି, କାରଣ ଆଇଫୋନ୍ ୟୁଜର୍ସ ଲିଙ୍କ କିମ୍ବା କୌଣସି ଡାଉନଲୋଡିଂ ପ୍ଲାଟଫର୍ମରୁ ଅପରିଚିତ ଆପ୍ସ ଡାଉନଲୋଡ୍ କରିପାରିବେ ନାହିଁ। ସାଇବର ଠକଙ୍କ ଲୁଟ୍ର ନୂଆ ଯୋଜନା ଉପରେ ସାଇବର ପୋଲିସର ନଜର ରହିଛି। ସାଧାରଣ ଲୋକଙ୍କୁ ସତର୍କ କରାଇବା ପାଇଁ ସତର୍କତା ଜାରି ହୋଇଛି। ମୁମ୍ବାଇ, କେରଳା, କର୍ଣ୍ଣାଟକ ଆଦି ରାଜ୍ୟରୁ ଠକାମି ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି। ତେବେ କୌଣସି ଆପ୍ ଡାଉନଲୋଡ୍ କରନ୍ତୁନି, ସବୁବେଳେ ସତର୍କ ରହିଥାନ୍ତୁ, ସବୁବେଳେ ସଚେତନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। Associate sponsor Vimal Kuha Bhasa Kesari।